କନ୍ଧମାଳ ଜିଲ୍ଲାରେ ଗତ 2 ମାସ ହେଲା ବେଆଇନ ଗଞ୍ଜେଇ ଗଛ କଟା ଅଭିଯାନ ଜାରି ରହିଥିବା ବେଳେ ଫିରିଙ୍ଗିଆ ଥାନା ଅଧୀନରେ ମଧ୍ୟ ଲଗାତାର ଭାବରେ ବିଭିନ୍ନ ଜାଗାରେ ଚଢ଼ାଉ କରି ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଗୋଛପଡ଼ା ଥାନା ଓ ଫୁଲବାଣୀ ସଦର ଅବକାରୀ ବିଭାଗର ମିଳିତ ଉଦ୍ୟମରେ ପ୍ରାୟ 88 ଏକର ଜଙ୍ଗଲ ଜମିମାନଙ୍କର ବେଆଇନ ଭାବରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରିଦିଆଯାଇଛି। ତେବେ ରବିବାର ଗୋଛପଡ଼ା ଥାନା ଅଧିକାରୀ ରଞ୍ଜିତ କୁମାର ମୁନିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିବା ବେଳେ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ମାଜିଷ୍ଟ୍ରେଟ୍ ପ୍ରାୟ 30 ଜଣ ଶ୍ରମିକ ଓ ସୁରକ୍ଷା ଦୃଷ୍ଟିକୁ ଆଖିଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଅନ୍ୟପଟେ ରବିବାର ଗୋଛପଡ଼ା ଥାନା କଟେରୀ ଗିଆଁ ପଞ୍ଚାୟତ ଅଧୀନରେ ଥିବା କନିବାଲି ଓ ହାତୀ ଗୋଛାଣି ଗାଁ ଅଞ୍ଚଳରେ ଏହି ଚଢ଼ାଉ କରାଯାଇ ଗଞ୍ଜେଇ ଗଛଗୁଡ଼ିକୁ କାଟି ନଷ୍ଟ କରିଦିଆଯାଇଥିବା ବେଳେ ଆଗାମୀ ଦିନରେ ଏହି ଅପରେସନ୍ ଜାରି ରହିବ ବୋଲି ଥାନା ଅଧିକାରୀ ଶ୍ରୀ ମୁନି ସୂଚନା ଦେଇଛନ୍ତି। ଗୋଟେପଟେ ଦୀର୍ଘ 2 ମାସ ଧରି ଏହି ଅଭିଯାନ ଜାରି ରହିଥିବା ବେଳେ ଅନ୍ୟପଟେ ଏହି ଫିରିଙ୍ଗିଆ ଗୋଛପଡ଼ା ଅଞ୍ଚଳରୁ ଗଞ୍ଜେଇ ଚାଲାଣ ମଧ୍ୟ ଜାରି ରହିଛି। ଏହି ଚୋରା ଗଞ୍ଜେଇ ଚାଲାଣରେ ବାହାର ରାଜ୍ୟ ଓ ଜିଲ୍ଲାର ମାଫିଆମାନେ ସକ୍ରିୟ ଥିବା ସୂଚନା ମିଳିଛି। ଗାଁ ଗାଁରେ ଏବେ ଏହି ମାଫିଆମାନେ ଗଞ୍ଜେଇ ଚାଲାଣ ପାଇଁ ଡେରା ପକାଇଛନ୍ତି। ଅନ୍ୟପଟେ ପ୍ରତିବର୍ଷ ପୋଲିସ ଓ ଅବକାରୀ ବିଭାଗ ମିଳିତ ଉଦ୍ୟମରେ କୋଟି କୋଟି ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ତଥାପି କିଭଳି ଭାବରେ ଗଞ୍ଜେଇ ଚାଲାଣ ହେଉଛି, ଏତେ ପରିମାଣରେ ଗଞ୍ଜେଇ କେଉଁଠୁ ଆସୁଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଓ ଅବକାରୀ ବିଭାଗ ପ୍ରକୃତରେ ଗଞ୍ଜେଇ ଚାଷ ନଷ୍ଟ କରୁଛନ୍ତି ନା ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କୁ ଖୁସି କରିବାକୁ ଯାଇ କେବଳ କାଗଜ କଲମରେ ଏହି ଗଞ୍ଜେଇ କଟା ଅବା ଅପରେସନ୍ ଜାରି ରଖିଛନ୍ତି, ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣଙ୍କ ମନରେ ଆଲୋଚନା ପର୍ଯ୍ୟାଲୋଚନାର ବିଷୟ ପାଲଟିଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଏ1 ଓଡ଼ିଶା।